ବଞ୍ଚିବାକୁ ଇଚ୍ଛା ନାହିଁ, ଅସହ୍ୟ ହେଉଛି ଯନ୍ତ୍ରଣା, ତା ସାଙ୍ଗକୁ ପରିବାରର ବୋଝ, ରୋଗରେ ଛଟପଟ ହେଉଛନ୍ତି ବସୁ। ଆର୍ଥିକ ସହାୟତା ପାଇଁ କୋହ ଭରା କଣ୍ଠରେ କରିଛନ୍ତି ଗୁହାରି। ପୁରୀ ଜିଲ୍ଲା ସାକ୍ଷୀ ଗୋପାଳ ବ୍ଲକ 28 ଗାଁର ବସୁ ଭୋଇ 3 ବର୍ଷ ହେଲା ସ୍ତନ କର୍କଟ ରୋଗରେ ପୀଡ଼ିତ ହୋଇଛନ୍ତି। ସ୍ୱାମୀ ଶରତ ଦିନ ମଜୁରିଆ ହୋଇଥିବା ବେଳେ ଘରେ 2 ପୁଅ। ଘର ଚଳାଇବା କଷ୍ଟକର ହୋଇପଡ଼ୁଥିବା ବେଳେ ପତ୍ନୀଙ୍କ ଚିକିତ୍ସା ଖର୍ଚ୍ଚ ଉଠାଇବା ସମ୍ଭବପର ହେଉନି। ଚିକିତ୍ସାରେ ଅର୍ଥ ବାଧକ ସାଜିଥିବା ବେଳେ ବଞ୍ଚିବାର ଆଶା ହରାଇ ସାରିଲେଣି ବସୁ। ପାଠ ସାଠ ପଢି ପାରୁନାହାନ୍ତି, ମୁଁ ପାଠ ପଇସା କୋଉଠୁ ରୋଜଗାର କରିବି ଯେ ମୋ ପିଲାଙ୍କୁ ପାଠ ପଢେଇବି? ଆଉ ସରକାରୀ ଇଏରୁ ଯେବେ କିଛି ମୋ ପିଲାଙ୍କୁ ମିଳିବ, କ'ଣ ମୋ ପିଲା ପାଠ ପଢିପାରିବେ ନ ପଢି ପାରିବେ ନାହିଁ? ଆଉ ଯେମିତି ସରକାରୀ ଅଫିସ କ'ଣ ଯେମିତି ମିଳିବ ଖାଇବାକୁ ଖାଇବେ, ନହେଲେ ନାହିଁ ମୋ ପିଲା ସେମିତି ଅପାସରେ ରହିଲେ। ଆଉ ମୁଁ କ'ଣ କିଛି କେଉଁଠୁ ମାଗିଛି ଅଛି କି ମୁଁ ଆଣିପାରୁନି କି କୁଆଡ଼େ ଯାଇପାରୁନି, ମୁଁ କ୍ୟାନ୍ସଲ କିଛି କରିପାରୁନୁ, ସ୍କୁଲ ବି ଯାଇପାରୁନୁ, ପାଠ ପଢିପାରୁନୁ, ନବମ କ୍ଲାସ ମୁଁ ଅଛି ଆଉ ସ୍କୁଲ ଯାଇପାରୁନି, ଆଉ କିଛି କରିପାରୁନୁ। ଧାର କରଜ କରି ସ୍ୱାମୀ ଋଣରେ ବୁଡ଼ି ଗଲେଣି। ଏବେ ଔଷଧ ଟିକେ କିଣିବା ପାଇଁ ପାଖରେ ଟଙ୍କାଟିଏ ନାହିଁ। କେବଳ ସେତିକି ନୁହେଁ, ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା, ହେଲେ ଶରତଙ୍କ ପରିବାର ପାଇଁ ଏସବୁ ସାତ ସପନ। ଫୋନି ବାତ୍ୟାରେ ଘର ଭାଙ୍ଗି ଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ଏଯାଏ ମିଳିନି ସହାୟତା, ଫଳରେ ଭଙ୍ଗା କୁଡ଼ିଆ ଘରେ ପତ୍ନୀ ଓ ଛୁଆଙ୍କୁ ଧରି ଅତି ଦୟନୀୟ ପରିସ୍ଥିତିରେ ଦିନ ବିତାଉଛନ୍ତି। ଯଦି ପ୍ରଶାସନ ଏସବୁ ପ୍ରତି ଦୃଷ୍ଟି ଦେଇ କିଛି ଆର୍ଥିକ ସହାୟତା ଯୋଗାଇ ଦିଅନ୍ତେ, ତାହେଲେ ବସୁଙ୍କ ଚିକିତ୍ସା ସହ ସରକାରୀ ଯୋଜନାର ଲାଭ ଉଠାଇପାରନ୍ତେ ଏହି ପରିବାର। ଦୁର୍ବଳ ପଞ୍ଚାୟତ ଆଜ୍ଞା, ଘର ଫର କିଛି ଆଜ୍ଞା ମିଳିବାକୁ ନାହିଁ, କିଛି ଆଜ୍ଞା ହେଉଛି କ୍ୟାନ୍ସର ରୋଗକୁ ମୁଁ ଧରିକି ଆଜ୍ଞା ଅଛି, ଧରିକି ସରକାରରୁ କିଛି ଆଜ୍ଞା ମିଳୁନି, କିଛି ଏତା ହେଉନି ଆଜ୍ଞା, ଏ ଭଙ୍ଗା କୁଡ଼ିଆରେ ପଡ଼ିକି ଆଜ୍ଞା ମୁଁ ଅଛି। ବର୍ତ୍ତମାନ ସେପରି ଏତେ ସରକାର ଏତେ ସଂସ୍ଥା ଯୋଡ଼ିକି ବି ଗରିବ ଗୁରୁବାଙ୍କ ପାଇଁ ଏଠି ବ୍ଲକ ପଛପଟ ଗ୍ରାମ 28 ଗ୍ରାମରେ ସେ ଗୋଟେ ଏମିତିଆ ଗୋଟେ ପରିବାର ଅଛି, ବର୍ତ୍ତମାନ ତାଙ୍କ ଉପରେ କେଉଁ ସରକାରଙ୍କର ବର୍ତ୍ତମାନ ତାଙ୍କ ଉପରେ ଦୃଷ୍ଟି ପଡ଼ୁନି। ବର୍ତ୍ତମାନ ସେ ଏମିତି 95,000 ବି ତାଙ୍କୁ ମିଳିଲାନି, ଗୋଟେ ଇନ୍ଦିରାବାସ ଘର ବି ତାଙ୍କୁ ଦିଆଗଲାନି। ସରକାର ସରପଞ୍ଚକୁ ବାରମ୍ବାର କହିଲେ ବି ଗ୍ରାମବାସୀ କହୁଛନ୍ତି, ସିଏ ବି ନିଜେ କହୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ସହାୟତା ମିଳିପାରୁନି। ତେବେ ବସୁଙ୍କ ଏଭଳି ସ୍ଥିତିରେ ଯଦି କେହି ବଦାନ୍ୟ ବ୍ୟକ୍ତି ସହାୟତା ପାଇଁ ହାତ ବଢ଼ାଇବାକୁ ଚାହୁଁଥିବେ, ତେବେ ଏଥିରେ ଯୋଗାଯୋଗ କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାକ୍ଷୀ ଗୋପାଳ, ଆକାଉଣ୍ଟ ଧାରୀ ଶରତ ଭୋଇ, ଆକାଉଣ୍ଟ ନମ୍ବର 5 1 7 3 1 0 1 1 0 0 2 2 4 6, IFSC କୋଡ୍ BKID 0005173, ମୋବାଇଲ ନମ୍ବର 9 7 7 7 7 4 8 8 6 7। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅମର ଶତପଥୀ ଏବଂ ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।